ଆଜ୍ଞା ନମସ୍କାର। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣିଥରେ ସ୍ୱାଗତ। ତ ଆସନ୍ତୁ ବିକେ ଶିବାନୀଙ୍କର ଭିଡ଼ିଓରୁ ଶିଖିବା କିଛି ଶିକ୍ଷଣୀୟ କଥା। ଏ ଜୀବନ ହେଉଛି ଜନ୍ମ ଓ ମୃତ୍ୟୁ ଭିତରେ ଥିବା ଏକ ଛୋଟ ବ୍ୟବଧାନ ଅଟେ। ତେଣୁ ଏ ବ୍ୟବଧାନକୁ ଖୁସିରେ ଭରିଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆଜି ଦିନର ସୁନ୍ଦର ଜର୍ନି ସେତେବେଳେ ଆରମ୍ଭ ହେବ ଯେବେ ଆମେ କାଲିକୁ ଭୁଲିଯିବାର କଳା ଶିଖିଯାଇଥାଉ। ଯେତେବେଳେ ଉପରବାଲା ଆପଣଙ୍କଠୁ କିଛି ଜିନିଷ ଫେରେ ନେଇଥାଏ ନା, ତ ଏହା ଭାବିବେ ନାହିଁ କି ସେ ଆପଣଙ୍କୁ କିଛି ଦଣ୍ଡ ଦେଉଛନ୍ତି। କାହିଁକି ନା କିଏ ଜାଣେ ସେଇଥିପାଇଁ ଆପଣଙ୍କ ହାତ ଖାଲି କରିଛନ୍ତି କି ହେଇପାରେ ପୂର୍ବଠୁ ଅଧିକ କିଛି ଭଲ ଜିନିଷ ଦେବାକୁ ଚାହୁଁଛନ୍ତି। ଯଦି କେହି ଆମକୁ ଗାଳି ଦିଏ, ଆମର ନିନ୍ଦା କରେ, ଆମ ନାଁରେ ମିଛ କହେ, ଧକା ଦିଏ, ତ ଆମେ ତାକୁ ଆମ ଦୁଃଖର କାରଣ ମାନି ନେଇଥାଉ। ପ୍ରକୃତରେ ସେମାନେ ଆମକୁ ଦୁଃଖ ଦିଅନ୍ତି ନାହିଁ, ବରଂ ସ୍ୱୟଂ ନିଜେ ସେମାନେ ଦୁଃଖୀ ଓ ଅଶାନ୍ତ ଅଟନ୍ତି। ତେଣୁ ନିଜର ଆଘାତକୁ ଦେଖନ୍ତୁ ନାହିଁ, ତାଙ୍କର ବିମାରୀକୁ ଦେଖନ୍ତୁ। ଦେଖିବେ ଆପଣଙ୍କ ଦୁଃଖ ସହାନୁଭୂତିରେ ବଦଳିଯିବ। ଆମେ ଯେତିକି ସମୟ ଓ ଶକ୍ତି ଲୋକଙ୍କୁ ଚେଞ୍ଜ କରାଇବାରେ, ତାଙ୍କ ଚେଞ୍ଜ ହେବାକୁ ଅପେକ୍ଷା କରିବାରେ ନଷ୍ଟ କରୁଛୁ, ସେତିକି ସମୟରୁ ଟିକେ ସମୟ ଓ ଶକ୍ତି ଦେଇ ଯଦି ଆମେ ଆମ ମାଇଣ୍ଡକୁ ଶିଖାଇବା କି ମନ ଭିତରେ ଅନ୍ୟଠାରୁ ଯାହା ବି ଏକ୍ସପେକ୍ଟେସନ୍ ଅଛି ଦୂର ହୋଇଯାଉ, ଆଉ ଦେଖିବେ ଦିନେ ଅନ୍ୟଠୁ ସବୁ ଏକ୍ସପେକ୍ଟେସନ୍ ଧୀରେ ଧୀରେ କମ୍ ହୋଇଯିବ ଓ ଅନ୍ୟମାନେ ଚେଞ୍ଜ ନହେଲେ ବି ଆପଣଙ୍କ ମନ କେବେ ଅପସେଟ୍ ହେବନି। ଆମେ ସବୁ ପର୍ବତର ଶିଖରରେ ଯିବା ପାଇଁ ଚାହିଁଥାଉ, କିନ୍ତୁ ସବୁ ଖୁସି ସେତେବେଳେ ଆମ ଜୀବନରେ ଘଟିଥାଏ ଯେତେବେଳେ ଆମେ ଶିଖର ଉପରେ ପହଞ୍ଚିବା ଲକ୍ଷ୍ୟରେ ପାହାଡ଼ ଚଢ଼ିଥାଉ। ଆପଣ ଦୁଇଟି ଉପରେ ଧନୀ ହୋଇପାରିବେ, ଗୋଟିଏ ଯାହା ଚାହୁଁଛନ୍ତି ସେସବୁକୁ ହାସଲ କରନ୍ତୁ, ନହେଲେ ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ପାଖରେ ଯାହା ଅଛି ସେସବୁରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଉପରେ ଏତିକି ଭରସା ରଖ କି ଯେବେ ଆପଣଙ୍କ ଇଚ୍ଛା ଅନୁସାରେ କାମ ନ ହେବ, ତ ସେବେ ବୁଝିନେବ ଯେ ତାଙ୍କର ଇଚ୍ଛାଟି, ଆଉ ଯେତେବେଳେ ଆପଣଙ୍କ ଇଚ୍ଛା ଅନୁସାରେ କାମ ହେବ, ତ ସେତେବେଳେ ବୁଝିନେବେ ଯେ ଏହା ତାଙ୍କର କୃପା ଅଟେ। କାହା ଭିତରେ ଯଦି କିଛି କମି ଦେଖାଯାଏ, ତ ସେ ବିଷୟରେ ତା ସହ କଥାବାର୍ତ୍ତା କରିପାରିବେ, କିନ୍ତୁ ସମସ୍ତଙ୍କ ଭିତରେ ଯଦି ଆପଣଙ୍କୁ କମେଇ ଦେଖାଯାଏ, ତାହେଲେ ପ୍ରଥମେ ନିଜ ସହ କଥାବାର୍ତ୍ତା କରିବା ଜରୁରୀ ଅଟେ। ଏ ଜୀବନ ଏକ କମ୍ପିଟିସନ୍ ନୁହେଁ, ବା ସମସ୍ତଙ୍କର ଲାଇଫ୍ ଜର୍ଣ୍ଣି ଅଲଗା ଅଲଗା ଅଟେ। ସମସ୍ତେ ନିଜ ନିଜ ଜର୍ଣ୍ଣିରେ ଅଛନ୍ତି, ତେଣୁ ଏ ଲାଇଫ୍କୁ କାହା ସହ କମ୍ପେୟାର୍ ବା କାହା ସହ କମ୍ପିଟିସନ୍ କରି ନଷ୍ଟ କରନ୍ତୁ ନାହିଁ, ବରଂ ନିଜ ୱେରେ, ନିଜ ଚଏସ୍ରେ, ନିଜ ପ୍ରିନ୍ସିପଲରେ ଜିଇଁବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ବ୍ୟୁଟିଫୁଲ୍ ହୋଇଯିବ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ବିକେ ଶିବାନୀଙ୍କର ଭିଡ଼ିଓରୁ କିଛି ଶିକ୍ଷଣୀୟ କଥା। ଆଉ ଏହିଭଳି ଆମେ ଆଗକୁ ସବୁଠୁ ଫେମସ୍ ମୋଟିଭେସନାଲ୍ ସ୍ପିକର୍ମାନଙ୍କର ଭିଡ଼ିଓରୁ କିଛି ଶିକ୍ଷଣୀୟ କଥା ଆମେ ଆପଣମାନଙ୍କ ସହିତ ସେୟାର୍ କରିବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ସେୟାର୍ ଟୁ।